জয় দধিবান মুোজ কুমার মহতি উনিশশো চৌরাশি ব্যাচর ছাত্র আমার এ স্কুল উনিশশো অড়ষট্টি মশার স্থাপন হয়েছিল এ স্কুল বহু বাধাবিঘ্ন এ স্কুল গঠিত হয়েছিল সেতবে আমার কুড়ি আলতলগঙ্গ উভয় গ্রামবাসী মিশিক এ স্কুলটিকে গড়িলে আজিবি সেই খুশি দিন ଆମର ଅଳତଳଙ୍ଗ କୁଳଶ୍ରୀ ଏବଂ ଆଖପାଖ ଗାଁର ସମସ୍ତ ଆଲୁଭୁନିମାନେ ମିଶିକିରି ସୁବର୍ଣ୍ଣ ଜୟନ୍ତୀଟି ପାଳନ କରୁଛନ୍ତି ଆମର ସ୍କୁଲ ବିଷୟରେ ଆମର ତ ସଭାପତି ସମ୍ପାଦକ ବହୁତ କିଛି କହିସାରିଲେଣି ତେଣୁକରି ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ ମୁଁ ଦଧିବା ପାଖରେ ପ୍ରାର୍ଥନା କରୁଛି ଆମର ସୁବର୍ଣ୍ଣ ଜୟନ୍ତୀଟି ବହୁ ସଫଳ ହେଉ ଏବଂ ସ୍କୁଲଟି ଆଜି ଯେଉଁଭଳି ଅଛି ଆହୁରି ପଚିଶ ବର୍ଷ ପରେ ଯେଉଁ ପିଢ଼ି ଆସିବେ ସେମାନେ ଯେଭଳି ଶ୍ରୀଭର ଜୟନ୍ତୀ ପାଳନ କରିବେ ଏ ସ୍କୁଲର ଆହୁରି ଉନ୍ନତି ହେବ ସେଥିପାଇଁ ପ୍ରଭୁ ଦଧିବାମନଙ୍କର କୃପା ଦୃଷ୍ଟି ଏ ସ୍କୁଲ ଉପରେ ଥାଉ ଏତିକି ମୁଁ ବିଦାୟ ନେଉଛି ଜୟ ଶ୍ରୀ ଦଧିବାମନ ଜୟ ଶ୍ରୀ ଜଗନ୍ନାଥ ମୁଁ ବିକ୍ରମ ମହାପାତ୍ର ଉଣେଇଶହ ତେୟାଅଶୀ ମସିହା ସିନିୟର ବ୍ୟାଚର ଜଣେ ଛାତ୍ର ଥିଲି ଏଇ ସ୍କୁଲରେ ସ୍କୁଲକୁ ଆଜି ହେଲାଣି ପଞ୍ଚାବନ ବର୍ଷ मिस कला नि चालिस वर्ष होला नि कागि मते स्कुल आसुलु छोट पेड नदर चपल थाहा ना मोडिकि पिन्धुलु नु गाँ र सहर साङसाथी म स्नेह श्रद्धा गुरु म आशीर्वाद समाको गाइडेंस आ जो स्कूल जो मानक नहीं ये स्कूल मुझे जानी से मैं भल भाव में जेत जो महापुरुष मैंने स्कूल को करके आज विभिन्न जगार प्रतिष्ठा हो से नमस्तान मु कोटि कोटि प्रणाम जागारे। कर प्रणाम कर गुरु मानक जो गुरु मैंने जो कमिटमेंट जो मानक बाश्चल्य स्नेह मैंने दिन भूल भावे पाठ पढु पिला भिसि आज सुवर्ण जयंती उत्सव लाग भारी खुसी लाग पचास पंचावन वर्ष होला नि समस्तै पिला पहिचु को जो साङ्ग साथी मध्य हस खुसी चारिना काटुचु आज म धन्यवाद को जो को सहायता दिन्छ आगे आसिन्छौँ हजार हजार

ଭଲ ଭାବରେ ପ୍ରତିଷ୍ଠିତ ହୁଅନ୍ତୁ ସ୍କୁଲର ନାମ ବଢାନ୍ତୁ ଜୟ ଜଗନ୍ନାଥ ଜୟନ ମୁଁ ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ଗୋଲଡେନ ଜୁବଲି ସେଲିବ୍ରେସନର ସମ୍ପାଦକ ଏଠି ନଦୀ ନାଳ ଭରା ସବୁଜମା ପରିବେଶ ସ୍ଥିତ ଚାରିଆଡ଼େ ଶସ୍ୟ ଶ୍ୟାମଳା ଭିତରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ଭିତରେ ଏକ ଆଇଲାଣ୍ଡ ଯାହାକି ରାଜ୍ୟର ରାଜଧାନୀ ଠାରୁ ମାତ୍ର ଚାଳିଶ ପଇଁଚାଳିଶ କିଲୋମିଟର ଦୂରରେ ଏ ଆଇଲାଣ୍ଡର ଅବସ୍ଥିତି ଯଦିଓ ଏଠି ଶିକ୍ଷାର ପ୍ରସାର ପାଇଁ ଭିତ୍ତିଭୂମି ଥିଲା ଉଚ୍ଚଶିକ୍ଷାର ପ୍ରସାର ପାଇଁ କୌଣସି ଅନୁଷ୍ଠାନ ଗଢ଼ିଉଠିନଥିଲା ତତ୍କାଳୀନ ପ୍ରାଥମିକ ଶିକ୍ଷକ କୀର୍ତ୍ତନ ଚନ୍ଦ୍ର ମହାପାତ୍ର ଏବଂ ମାହାଙ୍ଗାରୁ ଆସି ସେଠାରେ ଶିକ୍ଷକତା କରୁଥିବା ବିକ୍ରମ କେଶରୀ ବର୍ମା ତାଙ୍କର ପରିକଳ୍ପନା କୀର୍ତ୍ତନ ଚନ୍ଦ୍ର ମହାପାତ୍ରଙ୍କର ମାର୍ଗଦର୍ଶକ ଏବଂ ଯତୀନ୍ଦ୍ରନାଥ ମହାପାତ୍ରଙ୍କର ପ୍ରଗାଢ ନିଷ୍ଠା ନିରନ୍ତର ଚେଷ୍ଟା ଓ ଏହି ଅଞ୍ଚଳର ଆଗଧାଡ଼ିର ମୁଖିଆ ଲୋକମାନଙ୍କୁ ନେଇ ଯତୀନ୍ଦ୍ରନାଥ ମହାପାତ୍ର ନିରନ୍ତର ଚେଷ୍ଟା ଓ ପ୍ରଗାଢ଼ ଉଦ୍ୟମ ବଳରେ ଆଗେଇ ଚାଲିଲେ ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷାର ଏକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଯାହାକି ଆତ୍ମପ୍ରକାଶ ପାଇଲା ଉଣେଇଶହ ଅଠଷଠି ମସିହାରେ ଏହି ଗ୍ରାମର ମୁଖ୍ୟ ଆରାଧ୍ୟ ଦେବତା দধিভাবন জী নামে স্কুল নাম রখা গলা দধিভাবন জিউ কুড়ি অলতলঙ্গ বিদ্যাপীঠ সেতবে এটি শিক্ষার কিছু এত প্রসার ন স্কুলটি আত্মপ্রকাশ পাইলাপরে এই যে তথ্যশি এটি জাগি উঠিলা আমার পাখা পাখি বহত গাঁর পিলা মানে এইটি শিক্ষা লাভ কলে এবং ଉଣେଇଶହ ଅଠଷଠି ମସିହା ପରଠାରୁ ଆଜି ଆମେ ପଚାଶ ବର୍ଷ ପୁରୀ ଗଲାଣି ଆମେ ପଚାଶ ବର୍ଷରେ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ ଆମେ ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଆଗେଇ ଆସିଛୁ ଏବଂ ଏହାର ଏଥିପାଇଁ ନିରନ୍ତର ପାଞ୍ଚ ମାସ ହେଲା ଚେଷ୍ଟା କରୁଛୁ ଏହି ନିରନ୍ତର ଚେଷ୍ଟାରେ ବହୁ ବାଧାବିଘ୍ନ ଅତିକ୍ରମ କରି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଆସନ୍ତା ସତରରୁ କୋଡ଼ିଏ ତାରିଖ ନଭେମ୍ବର ସତର ତାରିଖରୁ କୋଡ଼ିଏ ତାରିଖ ମଧ୍ୟରେ ଆମେ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବୁ ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଭିତରେ ଉପସ୍ଥିତ ରହି ଆମକୁ ରହି ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି ସେଥିମଧ୍ୟରେ ଆମର ବି ଅଞ୍ଚଳର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଆମର ବାଚସ୍ପତି ସମ୍ମାନିଆ ପ୍ରମିଳା ମଲ୍ଲିକ ଏବଂ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଶିଶୁ ବିଶିଷ୍ଟ ଶିଶୁ ସାହିତ୍ୟକ ଦାସ ବେହନୁର ଏବଂ ଉତ୍କଳ ୟୁନିଭର୍ସିଟିର ଭି ସି ଗୁଜୁରାଟ ସାଂସ୍କ୍ର ୟୁନିଭର୍ସିଟିର ଭିସି ସମସ୍ତେ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି ଆମର ଏହି ମହୋତ୍ସବକୁ ସମସ୍ତେ ଆସି ଉପସ୍ଥିତ ରହି ଏହାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ମୁଁ ଏହି ପରିପ୍ରେକ୍ଷୀରେ उभय ग्रामवासीको समस्तो अनुरोध गर्सी म समस्त आलुमिन म ए बर्तमान र प्रधान शिक्षा प्रेरणा ए बर्तमान स्कुल म स्कुल र छे पुरातन छ समस्तै उपस्थित रहि या साफल्य मण्डित गरे म मोर वक्तव्य शेष गरु जय जगन्नाथ जय दधिभावन